कटक जिला निश्चिंत कोइल ब्लॉक शिक्षा अधिकारी अधीनस्थ पाटोपारी सरकारी उच्च प्राथमिक विद्यालय नूतन पाचिका एवं सहायिका निजुक्ति व्यापक अनियमितता पदाक आसी जो निजुक्ति सरकारी नियम कानून को मोड़ी मकची मनइच्छा निजुक्ति करुक्ति काले प्रधान शिक्षयित्री एवं संपृक्त ब्लॉक शिक्षा अधिकारी लांच मागिथिले बोली अभियोग करिछंती पाचिका निजुक्ति दौड़े थिबा स्वामी परित्यक्ता कांचन बाला साहू आउ तांकर घर अन्य पंचायत रे बोली निजुक्ति मिली पारिबो नाही बोली कहिछंती विद्यालय प्रधान शिक्षयित्री फळरे न्याय पई कोर्टर द्वारस्थ होइछंती कांचन आउ पाखा पाखी 8 मास पर भी न्याय मिले नाही पीड़िताकु सुनंतु किपरि गणमाध्यम प्रश्न रे थंग थंग होई उत्तर देउछंती संपूर्ण प्रधान शिक्षयित्री आउ पाठ पढ़ाउछंती सरकारी नियम रो ভারতীয় নাগরিক যেহেত ফার্স্ট লাইন লেখা হয়েছে গাইডলাইন লিখে দিয়ে তেমন ব্লক ফ্লক কথা নুহ সেইটা গোটা মিছ কথা আপনার সেটা কৌন আপনার লিখিছেন ম্যাডাম ঠিক লিখিছেন না ভুল লিখিছেন ବୁଝିଛି ଦେଖନ୍ତୁ ପାଚିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ସ୍କୁଲ ମ୍ୟାନେଜିଂ କମିଟି ଉପରେ ନିର୍ଭର କରୁଛି ସ୍କୁଲ ମ୍ୟାନେଜିଂ କମିଟି ହେଡ଼ମାଷ୍ଟର ତାଙ୍କୁ ଦିଆଯାଇଛି କ୍ଷମତା ସେମାନେ ପାଚିକା ନିଯୁକ୍ତି କରିବେ ଏମିତି ଗୋଟେ ଅଭିଯୋଗ ଆସିଛି ଯେ କାଞ୍ଚନବାଳା ସାହୁ ନାମ୍ନୀ ଜଣେ ମହିଳା ଯେ ସେମାନେ ସିଏ ନିଯୁକ୍ତି ପାଇନାହାନ୍ତି ଆଉ ଜଣକୁ ଦିଆଯାଇଛି ଏ ବିଷୟରେ ଆମକୁ ଅବଗତ କରାଯାଇଛି ଆମେ ଉକ୍ତ ଅଭିଯୋଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ନିର୍ଦ୍ଦେଶ ଦିଆଯାଇଛି ନିକୁଞ୍ଜ ବିହାରି ମହାନ୍ତି ଏବିଓ ଏମ୍ଡିଏମ୍ ଆଣ୍ଡ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସେ 2 ଦିନ ଭିତରେ ତା ରିପୋର୍ଟ ଦାଖଲ କରିବେ ସାର୍ କାଞ୍ଚନବାଳା ସବୁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 10,000 ଟଙ୍କା ମଗାଗଲା ଆଉ ସେଥିରେ ପ୍ରଧାନ ଶିକ୍ଷକ ବିଓ ମଧ୍ୟ ମାଗିଥିଲେ ତାକୁ ନେଇ ସାର୍ କ'ଣ କହିବେ ସେ ଅଭିଯୋଗ ତ ଆମ ପାଖକୁ ଆସିନି ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଖରୁ ଶୁଣୁଛି ଯଦି ସେ ଅଭିଯୋଗ ଆମ ପାଖକୁ ଆସୁ ନହେଲେ ସେ ତାଙ୍କର ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏମିତି ଏଇଟା ଭିତ୍ତିହୀନ ଆପଣଙ୍କ ନାଁ କ'ଣ କାଞ୍ଚନବାଳା ସାହୁ ଆଚ୍ଛା ଆପଣ ଯେଉଁ ସ୍କୁଲରେ ପାଚିକା ପାଇଁ ଆପ୍ଲାଏ କରିଥିଲେ କ'ଣ ହେଲା ହେଲାନି କାହିଁକି ସରକାରଙ୍କ ନିୟମ ଅନୁସାରେ ମୋର ହେବା କଥା ଆଉ ସେମାନେ ଯେଉଁ ହେଡ଼ମିନିଷ୍ଟ୍ରେଟର ଯେଉଁ ମେମ୍ବର କମିଟି ମେମ୍ବର ଅଛନ୍ତି ସେ ମେମ୍ବରରୁ ଜଣକୁ ରଖିଛନ୍ତି ଲେରେ ମୋତେ ଆଉ ଦେଲେନି ଆଉ କାହିଁକି ଦେଲେ ଲାଞ୍ଚ ମାଗୁଥିଲେ ମୁଁ ପଇସା ଦେଲିନି ବୋଲି ଆଉ ଚାହୁଁଛନ୍ତି ମୁଁ କେମିତି ରହିବି ସେଠି ଆଉ ସ୍କୁଲରେ ଆଉ କେତେ ଟଙ୍କା ଲାଞ୍ଚ ମାଗୁଥିଲେ କିଏ ମାଗୁଥିଲା ହେଡ଼ମିଷ୍ଟ୍ରେସ୍ କେତେ ମାଗୁଥିଲେ 10,000 ଟଙ୍କା ହେଡ଼ମିଷ୍ଟ୍ରେସ୍ଙ୍କ ନାଁ କ'ଣ ତିଳତମା ରାଓ ଦେଖନ୍ତୁ ଏହି ସରକାରୀ ନିୟମକୁ ଯେଉଁ ଏହି ପଦବୀ ପାଇଁ ସମ୍ପୃକ୍ତ ପ୍ରାର୍ଥିନୀ ଭାରତୀୟ ନାଗରିକ ହେବା ସହିତ ସୁସ୍ଥ ଏବଂ ସ୍ୱାମୀ ପରିତ୍ୟକ୍ତା ବିଧବା ଏବଂ ନିରାଶ୍ରୟ ହୋଇଥିବେ ସେ ବିଦ୍ୟାଳୟର କୌଣସି କମିଟିର ସଦସ୍ୟ ହୋଇନଥିବେ ହେଲେ ଯେଉଁ 2 ଜଣ ନିଯୁକ୍ତି ପାଇଛନ୍ତି ସେମାନଙ୍କ ଭିତରୁ ଜଣେ ସଧବା ହୋଇଥିବା ସହ ନିରାଶ୍ରୟ ମଧ୍ୟ ନୁହନ୍ତି ତେଣୁ ଏସବୁର ସତ୍ୟତା ଜାଣି ମାନ୍ୟବର ହାଇକୋର୍ଟ ସମ୍ପୃକ୍ତ ବିଭାଗକୁ ନୋଟିସ୍ ଜାରି କରିଛନ୍ତି କାଞ୍ଚନ ଅତି ଗରିବ ଏବଂ ସ୍ୱାମୀ ପରିତ୍ୟକ୍ତା ହୋଇ ଦୀର୍ଘ 18 ବର୍ଷ ହେବ ନିଜ ବାପ ଘର ମାହାଙ୍ଗା ବ୍ଲକ ନହଙ୍ଗ ପଞ୍ଚାୟତରେ ରହୁଛନ୍ତି ଗତବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଆଉ କୌଣସି ସରକାରୀ ସାହାଯ୍ୟ ନ ପାଇ ଭଙ୍ଗା ନଡ଼ା ଛପରକରେ ରହୁଛନ୍ତି ତାଙ୍କୁ ସାହାଯ୍ୟ କରିବାକୁ ନିଜର ବୋଲି କେହି ନାହାନ୍ତି ତେଣୁ ଏଭଳି ମହିଳାଙ୍କୁ ପାଚିକା ନିଯୁକ୍ତି ନ ଦେଇ ମିଛ ଗାଇଡ଼ଲାଇନ୍ ଦେଖାଇ କାଟିଦେବା ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦେବା ପାଇଁ ଲାଞ୍ଚ ମାଗିବା କେଉଁଠି ନା କେଉଁଠି ଶିକ୍ଷା ବିଭାଗର ପ୍ରତି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି କଟକ ଜିଲ୍ଲା ମାହାଙ୍ଗାରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ ଏଲ୍ଆଇଏନ୍ସି ଓଡ଼ିଶା